ନମସ୍କାର ସାଙ୍ଗମାନେ। ଦ୍ୱିପହରେ ଆଳୁ ଭାଜି ଦେଇ ସନ୍ତୁଳା ବସେଇ ନେଲି। ଯେହେତୁ ଆଜି ମାର୍କେଟ ଯିବାର ଥିଲା, ଜଲ୍ଦି ଜଲ୍ଦି ରୋଷେଇ ସାରି ଖିଆପିଆ କରିନେଲୁ। ତାପରେ ଆମେ ବାହାରି ପଡ଼ିଲୁ ମାର୍କେଟ। ବାଟରେ ଯାଉ ଯାଉ ମାଙ୍କଡ଼ମାନଙ୍କର ଦୌଡ଼ା ଧପଡ଼ା ଦେଖି ଆମେ ତ ପୁରା ଡରି ଯାଇଥିଲୁ। ଯେମିତି ସେମିତି ସେଠୁ ବାହାରି ଯାଇ ସିଧା ପହଞ୍ଚିଗଲୁ ଏକ ଟେଲର ଦୋକାନରେ। ମୋର କିଛି ବ୍ଲାଉଜ ସିଲେଇ କରିବାକୁ ଦେଇ ଆମେ ଚାଲିଗଲୁ ଷ୍ଟାଇଲ ବଜାର। ଝିଅର କିଛି ଜିନିଷ କିଣିବାର ଥିଲା, ସେଥିପାଇଁ ଆମେ ସେଠି ଯାଇ ପହଞ୍ଚିଗଲୁ। ସେଠି ପହଞ୍ଚି ଯାଇ ଝିଅ ତ ଖେଳଣାକୁ ଦେଖି ଖାଲି ହାତ ଠାରିଲା, ଏଇଟା ନେବି, ସେଇଟା ନେବି। ତାକୁ କିଛି ଖେଳଣା ଦେଇ ଦେଇ ଆମେ ତାକୁ ତଳେ ଛାଡ଼ିଦେଲୁ। ସେ ତ ପୁରା ଖୁସି ହୋଇ ଏପଟ ସେପଟ ଦୌଡ଼ିବାରେ ଲାଗିଲା ଆଉ ତା ବାବା ତା ପଛେ ପଛେ ଗୋଡ଼େଇଲେ। କିଛି ସାର୍ଟ ପ୍ୟାଣ୍ଟ ତାର ଧରି ଆମେ ସେଠୁ ଫେରି ଆସିଲୁ। ବାଟରେ ଆସି ଏକ ଷ୍ଟେସନାରୀ ଦୋକାନରେ ରହିଗଲୁ। ମୋର କିଛି ଷ୍ଟେସନାରୀ ଜିନିଷ ନେବାର ଥିଲା। ସେଠୁ କିଣାକିଣି କରି ଗୁପଚୁପ୍ ଖାଇ ଘରକୁ ଫେରି ଆସିଲୁ। ଗୁପଚୁପ୍ର ଭିଡ଼ିଓ କରିବାକୁ ହିଁ ମୁଁ ଭୁଲି ଯାଇଥିଲି। ଘରକୁ ଆସି ଝିଅକୁ ଖୁଆଇ ନେଲି, ତାପରେ ତାକୁ ଛାଡ଼ିଦେଲି। ସେ ରୋଷେଇ ଘରେ କିଛି ସମୟ ଯାଇ ଖେଳିଲା। ତା ଭିତରେ ଆଳୁ ପୋଟଳ ଭଜା ରାତି ପାଇଁ ଭାଜି ନେଲି। ସମସ୍ତେ ଖାଇ ପିଇ ରେଷ୍ଟ ନେଲୁ। ରହିଲି, ଜୟ ଜଗନ୍ନାଥ।